ରାଜନୈତିକ ଦୃଷ୍ଟିଭଙ୍ଗୀରେ ଉଭୟ ମନ୍ତ୍ରୀଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ମନ୍ତ୍ରୀଙ୍କ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି। ଆପଣ ଦେଖିବେ ପ୍ରତାପ ଜେନା ମହୋଦୟ, ଯିଏକି ଗ୍ରାମ୍ୟ ପରିମଳ, ଆଇନ, ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ସେହି ସବୁ ବିଭାଗ ମଧ୍ୟରେ ଦୁର୍ନୀତି ଭରପୁର ରହିଛି, ବହୁ ଦୁର୍ନୀତି ଭରପୁର ରହିଛି। ଏବଂ ସେ ସବୁଥିରେ ଜଳ ଯୋଗାଣ କ୍ଷେତ୍ରରେ ଗାଁ ଗାଁରେ ଆଜି ପାଣି ମିଳୁନି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ବି ପାଣି ନାହିଁ, ହିଞ୍ଜିଳିରେ ବି ଜଳର ଅଭାବ ଆପଣ ଦେଖୁଛନ୍ତି, ଏଟା ହେଲା ଗୋଟିଏ କଥା। ପଞ୍ଚାୟତର ଯେଉଁ ODRP କଥା କୁହନ୍ତୁ କି ତିତିଲି ବାତ୍ୟା ସମୟରେ ବଣ୍ଟନର କଥା କୁହନ୍ତୁ, ଭତ୍ତା ବଣ୍ଟନର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କୁହନ୍ତୁ, ସବୁ ଘୋଟାଲାରେ ସେଇ ମନ୍ତ୍ରୀଙ୍କ ଉପରକୁ କଥା ଉଠୁଛି। ଏବଂ ସେ ଅନ୍ୟପଟେ ଯେତେବେଳେ କି ଅରୁଣ ସାହୁଙ୍କ କଥା ବି ଦେଖିବେ, ଠିକ୍ ସେହିଭଳି ଉଚ୍ଚ ଶିକ୍ଷା ବିଭାଗର ଭିତ୍ତିଭୂମି ସଜାଡ଼ିବାରେ ସେ ବିଫଳ ଏବଂ ଅଧ୍ୟାପକ ଯୋଗାଇବାରେ ବିଫଳ, ଶିକ୍ଷାର୍ଥୀମାନଙ୍କର ଶିକ୍ଷକ ଶିକ୍ଷା ସମସ୍ୟା ତୁଟାଇବାରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ଅଛନ୍ତି। ଏବଂ କୃଷି କ୍ଷେତ୍ରକୁ ଯେତେବେଳେ ଯିବେ, ଦେଖନ୍ତୁ, ଓଡ଼ିଶାକୁ ଆଳୁ, ପିଆଜ, କଦଳୀ, ମାଛ ଏସବୁ ବାହାର ରାଜ୍ୟରୁ ଆସିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସକ୍ଷମ ନୁହଁ। ଏଣୁ ଏଠି ଗୋଟିଏ ପ୍ରମାଣିତ କରୁଛି ଯେ କୃଷି ମନ୍ତ୍ରୀ ମଧ୍ୟ ବିଫଳ। ଏଣୁ ଏ ଦୁଇଟା ଯାକ ପ୍ରସଙ୍ଗକୁ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଏ ଉଭୟ ମନ୍ତ୍ରୀ ହେଲେ ବିଫଳ ମନ୍ତ୍ରୀ, ସମ୍ପୂର୍ଣ୍ଣ ରୂପେ ବିଫଳ ମନ୍ତ୍ରୀ। ଏବଂ ଆଉ ଗୋଟିଏ ବି ସାମଞ୍ଜସ୍ୟ ରହିଛି, ଛବିବର୍ଦ୍ଧନ ହତ୍ୟାକାଣ୍ଡରୁ ପରୀର ଅଙ୍ଗ ତସ୍କରୀ ପର୍ଯ୍ୟନ୍ତ କଥାରେ ଅରୁଣ ସାହୁଙ୍କ କଥା କୁହାଯାଉ, କି 2014 ମହାଙ୍ଗାର ଡବଲ ମର୍ଡର, ମହାଙ୍ଗାର ମର୍ଡରଠୁ ଆରମ୍ଭ କରିକି 2019ରେ ଯେଉଁ ନୃତଙ୍ଗ ପଞ୍ଚାୟତର କୁଳମଣି ବରାଳଙ୍କ ସହିତ ଅପରିଣତ ବୟସରେ ଦୁଇ ବୃଦ୍ଧଙ୍କୁ କାପୁରୁଷ ଭଳିଆ ଯେଉଁ ହତ୍ୟା କରାଗଲା, ତା ପୁଣି ସେହି ହତ୍ୟାରେ ସମ୍ପୃକ୍ତ ଥିବା ଯିଏକି ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ବି ଷଡ଼ଯନ୍ତ୍ରପୂର୍ଣ୍ଣ ଭାବେ ହତ୍ୟା କରାଗଲା ବୋଲି କୁହାଯାଉଛି, କାହିଁକି ନା ତାଙ୍କ ମୃତ୍ୟୁର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ପ୍ରସଙ୍ଗକୁ ଭିତ୍ତି କରି ସେଠାକାର ରାଜନେତା ଏବଂ ସେଠାକାର ସାଧାରଣ ଜନତା ଯେଭଳି ଭାବେ ଆଲୋଚନା କରିଛନ୍ତି, ମନ୍ତ୍ରୀ ପ୍ରତାପ ଜେନାଙ୍କ ଟ୍ରକ୍ ୟାର୍ଡରୁ ତାଙ୍କ ମୃତଦେହ ମିଳିଛି, ଏ ସବୁ ପ୍ରସଙ୍ଗକୁ ଦେଖିଲେ ସିଏ ମଧ୍ୟ ସେଠି ବିଭିନ୍ନ ହତ୍ୟା ଏବଂ ଅପରାଧିକ ପୃଷ୍ଠଭୂମିରେ ଜଡ଼ିତ ରହିଥିବା ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏଣୁ ଉଭୟ ମନ୍ତ୍ରୀଙ୍କ କ୍ଷେତ୍ରରେ ପୂରାପୂରି ସାମଞ୍ଜସ୍ୟ ରହିଛି ଏବଂ ଉଭୟ ହେଲେ ସମ୍ପୂର୍ଣ୍ଣ ରୂପେ ବିଫଳ ମନ୍ତ୍ରୀ।